ଗୋଟିଏ ସୁନ୍ଦର ଜଙ୍ଗଲର କଥା। ଶିକାରୀଟିଏ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେଠାରେ ଜାଲକୁ ବିଛାଇ ଦେଲା ଆଉ ତା ଉପରେ କିଛି ଚାଉଳ ବୁଣିଦେଲା। ତାପରେ ଶିକାରୀଟି ଯାଇ ଗଛ ପଛପଟେ ଲୁଚିଗଲା। ଦଳେ ପାରା ଆଉ ବତକ ମିଶି ସେହି ବାଟ ଦେଇ ଯାଉଥିଲେ। ତଳେ ଏତେ ଚାଉଳ ପଡ଼ିଥିବା ଦେଖି ସେମାନଙ୍କର ଲୋଭ ହେଲା। କିନ୍ତୁ ପାରା ରାଜା କହିଲା, ଚାଉଳ ଖାଇବାକୁ ଲୋଭ କର ନାହିଁ। ଶିକାରୀ ଆମକୁ ଧରିବାକୁ ଜାଲ ବିଛେଇଛି। ତା ତଳେ ଚାଉଳ ବି ପକାଇଛି। ନହେଲେ ଜଙ୍ଗଲ ଭିତରକୁ ଚାଉଳ କେମିତି ଆସିବ? ପାରାମାନଙ୍କୁ ଭୋକ ହେଉଥିଲା। ତେଣୁ ସେମାନେ ପାରା ରାଜା କଥା ନ ମାନି ଚାଉଳ ଖାଇବାକୁ ବସି ପଡ଼ିଲେ। ଶିକାରୀ ଜାଲ ଦଉଡ଼ି ଟାଣିଦେଲା। ପାରାମାନଙ୍କର ଗୋଡ଼ ଜାଲରେ ଛନ୍ଦି ହୋଇଗଲା। ସେମାନେ ଜାଲ ଭିତରୁ ବାହାରି ପାରିଲେ ନାହିଁ। ପାରା ରାଜା କହିଲା, ଜଣେ ଜଣେ ହୋଇ ଉଡ଼ିଲେ କେହି ବଞ୍ଚିବା ନାହିଁ। ଚାଲ ସମସ୍ତେ ଏକାଠି ମିଶି ଉଡ଼ିବା। ପାରା ରାଜାର କଥା ମାନି ସବୁ ପାରା ଏକାଥରକେ ଡେଣା ମେଲାଇ ଉଡ଼ିଲେ। ସେମାନେ ମିଳିମିଶି ଉଡ଼ିବାରୁ ଜାଲଟିକୁ ଉଡ଼ାଇ ନେଇ ଦୂରକୁ ଚାଲିଗଲେ। ଶିକାରୀ ବିଚରା ସେମାନଙ୍କୁ ଧରିପାରିଲା ନାହିଁ। ପାରାମାନେ ଯାଇ ପାହାଡ଼ ଉପରେ ଓହ୍ଲାଇଲେ। ପାରା ରାଜାର ସାଙ୍ଗ ମୂଷା ସେଠାରେ ଗାତ କରି ରହୁଥିଲା। ପାରା ରାଜା ତାକୁ ଡାକିଲା। ତାପରେ ମୂଷା ବାହାରକୁ ଆସିଲା। ତାର ମୁନିଆ ଦାନ୍ତରେ ଜାଲକୁ ଟିକି ଟିକି କରି କାଟିଦେଲା। ପାରାମାନେ ଜାଲରୁ ଖସିଗଲେ। ଆଉ ମୂଷା ଉପକାର କରିଥିବାରୁ ତାକୁ ଧନ୍ୟ ଧନ୍ୟ କହିଲେ। ଏଥିରୁ ଆମେ ଦଳର ବଳ ଆଉ ମୂଷା ସହିତ ମିତ୍ରତାର ସମ୍ବନ୍ଧ ବୁଝିପାରିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।